ନମସ୍କାର ଫ୍ରେଣ୍ଡସ୍, 26 ଡିସେମ୍ବରରେ ହେବ ବଡ଼ ସୂର୍ଯ୍ୟଗ୍ରହଣ। ତେବେ ଭୁଲରେ ବି କରନ୍ତୁ ନାହିଁ ଏହି କାମ, ଗର୍ଭବତୀ ମହିଳାମାନେ ନିଶ୍ଚିନ୍ତ କରନ୍ତୁ ଏହି ଉପାୟ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସୂର୍ଯ୍ୟଗ୍ରହଣକୁ ନେଇ ବଡ଼ ଖବର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆମ ଜୀବନରେ ଜ୍ୟୋତିଷ ଶାସ୍ତ୍ରର ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ କହିଦେବୁ କି ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ ଏହି ବର୍ଷ ଶେଷରେ ଏକ ବଡ଼ ସୂର୍ଯ୍ୟଗ୍ରହଣ ଡିସେମ୍ବର 26ରେ ହେବାକୁ ଯାଉଛି। ଏହି ସୂର୍ଯ୍ୟଗ୍ରହଣ ଭାରତ ସହ ଏସିଆ, ଆଫ୍ରିକା ଓ ଅଷ୍ଟ୍ରେଲିଆରେ ଦେଖାଯାଇପାରେ। ତେବେ ତାହା ସହିତ ଏହା ଅନ୍ତିମ ସୂର୍ଯ୍ୟଗ୍ରହଣ ବୋଲି ଜଣାଯାଏ। ଯେବେ ଦକ୍ଷିଣ ଭାରତର କଙ୍କଣାକୃତି ସୂର୍ଯ୍ୟଗ୍ରହଣ ରହୁଛି, ସୂର୍ଯ୍ୟଗ୍ରହଣ ଲାଗିବାର 12 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇଥାଏ, ଯାହାକି ଗ୍ରହଣ କାଳ ସମାପନ ପର୍ଯ୍ୟନ୍ତ ଚାଲିଥାଏ। ଆପଣମାନଙ୍କୁ ଜଣାଥିବ ବର୍ଷର ଅନ୍ତିମ ସୂର୍ଯ୍ୟଗ୍ରହଣ 26 ଡିସେମ୍ବର ସକାଳ 8:04ରୁ ଆରମ୍ଭ ହୋଇଯିବ ଏବଂ ଗ୍ରହଣର ଅନ୍ତ ସକାଳ 10:56ରେ ସରିବ। ତେବେ ଯଦି ହିନ୍ଦୁ ଧର୍ମର ଧାର୍ମିକ ମାନ୍ୟତା ମାନିଲେ ତେବେ ସୂତକ କାଳରେ କେଉଁ ଶୁଭ କାମ କରିବା ଉଚିତ ନୁହେଁ, ନହେଲେ ଏହାର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ଆସନ୍ତୁ ଜାଣିବା ଆପଣ କେଉଁ କାମ ଭୁଲରେ ବି କରିବାର ନାହିଁ। ଏଥର ସୂର୍ଯ୍ୟଗ୍ରହଣ ଧନୁରାଶି ଓ ମୂଳ ନକ୍ଷତ୍ରରେ ରହିବ। ତେବେ ସୂର୍ଯ୍ୟଗ୍ରହଣ ପୂର୍ବରୁ ସୂତକ କାଳ ଲାଗୁଛି ଓ ସୂତକ କାଳ ସମୟରେ ସବୁ ଜିନିଷରେ ତୁଳସୀ ପତ୍ର ପକାଇଦେବା ଉଚିତ। ସେମିତି ଏହି ସମୟରେ ତୁଳସୀ ପତ୍ର ଛୁଇଁବାକୁ ବାରଣ କରାଯାଇଥାଏ। ସୂତକ କାଳରେ ତୁଳସୀ ପତ୍ରକୁ ବିଲକୁଲ ତୋଳନ୍ତୁ ନାହିଁ। ଆପଣଙ୍କୁ ସୂତକ କାଳ ସମୟରେ ଯାହା ବି ଖାଇବାର ଅଛି ସେଥିରେ ତୁଳସୀ ପତ୍ର ନିଶ୍ଚୟ ରଖନ୍ତୁ। ସେମିତି ଏହି କଥାକୁ ମନେ ରଖିବାର ଅଛି କି ଗ୍ରହଣ ସରିବା ପରେ ତୁଳସୀ ପତ୍ରକୁ ହଟାଇବାର ଅଛି। ସବୁଠାରୁ ଆଶ୍ଚର୍ଯ୍ୟ କରିଥିଲା ଭଳି କଥା ହେଲା କି ଏହି ସମୟରେ ମଦପାନ କରିବା ଉଚିତ ନୁହେଁ। ଯଦି ଏମିତି କରୁଛନ୍ତି ତେବେ ଜମା ବି ଏହିଭଳି ଭୁଲ କରନ୍ତୁ ନାହିଁ। ଯଦି ଆପଣ ଗର୍ଭବତୀ ଅଛନ୍ତି ତେବେ ନିଜ ଘର ବାହାରକୁ ବାହାରିବା ଉଚିତ ନୁହେଁ। ଗ୍ରହଣ ସମୟରେ ସବୁଆଡ଼େ ନକାରାତ୍ମକ ଉର୍ଜା ପ୍ରବାହ ହୋଇଥାଏ, ଯାହାର କାରଣରୁ ଗର୍ଭବତୀ ମହିଳାଙ୍କ ପେଟରେ ବଢ଼ୁଥିବା ଶିଶୁଙ୍କ ଉପରେ ବହୁତ ଗଭୀର ଖରାପ ପ୍ରଭାବ ପଡ଼ିଥାଏ। ଏଥିପାଇଁ କୁହାଯାଇଛି କି ସୂର୍ଯ୍ୟଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କୁ ଖାସ୍ ଧ୍ୟାନ ଦେବା ଉଚିତ। ସର୍ବପ୍ରଥମେ ଏହି ସମୟରେ ବାହାରକୁ ବାହାରିବା ଉଚିତ ନୁହେଁ ଓ କିଛି ବିଶେଷ କାର୍ଯ୍ୟ ଯେପରିକି ସୂତା ବାନ୍ଧିବା, କିଛି କାଟିବା, ଚୋପା ବାହାର କରିବା ଇତ୍ୟାଦି କରିବା ଉଚିତ ନୁହେଁ। ସୂର୍ଯ୍ୟଗ୍ରହଣ ସମୟରେ ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ଯଦି ଆପଣ ଏପରି କରୁନାହାନ୍ତି ଓ ସମ୍ଭୋଗରେ ଲିପ୍ତ ଅଛନ୍ତି ତେବେ ଆସୁଥିବା ସୂର୍ଯ୍ୟଗ୍ରହଣ ଆପଣଙ୍କ ପାଇଁ ମଙ୍ଗଳକାରୀ ହେବ ନାହିଁ। ସେମିତି ଆଉ ଏକ ଧ୍ୟାନ ଦେବା ଉଚିତ କି ସୂର୍ଯ୍ୟଗ୍ରହଣ ସମୟରେ ସୂତକ କାଳରେ ଆପଣ ଶୂନଶାନ ଜାଗାକୁ ଯାଆନ୍ତୁ ନାହିଁ। ତେବେ ଆପଣମାନେ ଯେମିତି ଜାଣିଥିବେ ହାଣ୍ଡି ଛାଡ଼ ହେଉଛି 25 ତାରିଖ ଦିନ ରାତି 8ରେ ହେଉଛି ହାଣ୍ଡି ଛାଡ଼ ଏବଂ 26 ତାରିଖ ଦିନ ସକାଳ 8:04ରେ ଲାଗୁଛି ଗ୍ରହଣ ଏବଂ ଗ୍ରହଣର ଅନ୍ତ ଘଟୁଛି 10:56ରେ। ତେବେ 10:56 ପରେ ଆପଣ ସ୍ନାନ କରି ଆପଣ ମନ୍ଦିର କାର୍ଯ୍ୟ କରିପାରିବେ ଏବଂ ସମସ୍ତ କାର୍ଯ୍ୟ ଆପଣ କରିପାରିବେ। ତେବେ ଏହା ଥିଲା ଆଗାମୀ ସୂର୍ଯ୍ୟଗ୍ରହଣକୁ ନେଇ କିଛି ଜାଣିବା କଥା। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ଶେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।